नमस्कार। जय श्री कृष्ण, जय श्री जगन्नाथ। आपण केबे भाविचंती कि एही संसार महान महान ऋषिमुनि और राजर्षि माने किपरि जन्म नेले, केउं महापुरुष मानक ठारू आरंभ हैला एही दिव्य परंपरा। एहार उत्तर लुचि रहिछि श्रीमद् भागवत महापुराणर चतुर्थ स्कंधर एही पवित्र अध्याय रे। पूर्व स्कंधरे आमे शुणिलु भगवान को सृष्टिर अद्भुत रहस्य, किंतु एबे आरंभ हेबो एक नुआ अध्याय जेउठारे आमे जानिबा अनेक महान प्रजापति ऋषि और महापुरुषों जन्म और वंश परंपरा कथा। तेबे आसंतु मन को शांत करी भक्तिर सहित शुणिबा अतिबड़ी श्री जगन्नाथ दास को प्रणीत श्रीमद् भागवत महापुराण चतुर्थ स्कंध प्रथम अध्याय। भागवत शुणन्तु, भगवान को स्मरण करंतु एवं निज जीवन को धन्य करंतु। आसंतु आरंभ करिबा पवित्र भागवत पाठ। ओम नमो भगवते वासुदेवाय। चतुर्थ स्कंध प्रथम अध्याय। ब्रह्मा मन्वादि सृष्टि कथा अनुवंशर जे व्यवस्था। चतुर्थ स्कंधे एकत्रिंश अध्याय होइछि प्रकाश। ता मध्ये प्रथम अध्याय मनुदुहिता वंश कहे। मैत्रेय उवाच एबेहु शुण एक चिते चतुर्थ स्कंध भागवते। पूर्वे जे पद्मजोनि तनु जन्मिले स्वयंभुव मनु। ता नारी शतरूपा नामे पवित्र सर्वगुण धाम। तार उदरे बेनिसुत अपरे तृतय दुहित। आकुति देवहूति बेनी प्रसूति नामे कन्या तिनी। आकुति रुचि की बरिला पुत्रिका धर्मे विभा देला। जे धर्म विधि वेद मार्गे विचारी शतरूपा संगे। से प्रजापति गृहे आणी स्वधर्मे आकुति घरणी। से कन्या गर्भेलु रुचि बीर्जे पुत्र दुहित महातेजे। जन्मिले अति सुलक्षण ताहांक नाम एबे शुण। यज्ञ पुरुष तांक वंशे जन्म होइले विष्णु अंशे। कन्या सुरूपा सुलक्षणा ता नाम कल्पिला दक्षिणा। तहु कन्यार पुत्र आणी स्वगृहे मनुख घरणी। निज अपत्य प्रिय भावे पालती मनुवंश लाभे। रुचिर घरे कन्या रही दक्षिणा नाम जार होई। हेमंते गला दिना केते से रुचि कन्या अभिमते। से यज्ञ रूपी विष्णु हस्ते कन्या अर्पिले विधि मते। से यज्ञपति कन्या पाई गृहस्थ धर्म विधि बही। दक्षिणा गर्भे मनुबला द्वादश पुत्र जन्म कला। दोष प्रदोष पुत्र बेनी संतोष भद्र शांति तिनी। षष्ठ पुत्र जे षीडस्पति वेदे अधिक जार मति। कवि जे विभु स्वर्ण स्वदेव द्वादशे रोचन। द्वादश भातृगणे मनुर आज्ञा परमाणे।
ଦୂଷିତ ନାମେ ଦେବ ଗଣ ହୋଇଲେ ସୃଷ୍ଟିର କାରଣ। ମରିଚି ଆଦି ସପ୍ତମ ଯଜ୍ଞକୁ ଇନ୍ଦ୍ର ପଦେ ଘେନି। ଉଦାନ ପାଦ ପ୍ରିୟ ବ୍ରତ ଏବେନି ମନୁରାଜା ସୁତ। ଏହାଙ୍କ ଠାରୁ ବଂଶ ଯେତେ ପୁତ୍ର ପୌତ୍ର ପ୍ରମିତେ। ଯେ କନ୍ୟା ଦେବହୂତି ନାମ ତାହାକୁ ଲଭିଲେ କର୍ଦ୍ଦମ। ତାହାର ନବକନ୍ୟା ଗର୍ଭେ ଯେ ଅପବା ପୂଜିଲେ ପୂର୍ବେ। ସେ କଥା କହିବଇ ତୋତେ ତୁ ଯେଣୁ ପଚାରିଲୁ ମତେ। ପ୍ରସୂତି କନ୍ୟା ମନୁ ରାଜା ଦେଇ ଦକ୍ଷକୁ କଲା ପୂଜା। ତାର ସନ୍ତତି ତିନି ଲୋକେ ବିସ୍ତାର ହୋଇଲେ ଅନେକେ। କହିବି ଏଥିର କାରଣ ତୁ ଏବେ ସାବଧାନେ ଶୁଣ। ଶୁଣନ୍ତେ ନବମୁନି ବଂଶ ହରଇ ଅଶେଷ କଳମସ। କର୍ଦ୍ଦମ ଋଷିଙ୍କର ବାଳା ଜ୍ୟେଷ୍ଠ ଦୁହିତା ନାମ କଳା। ମରିଚି ବୀର୍ଯ୍ୟେ ତା ଉଦରେ ଜନ୍ମିଲେ ବେନି ଯେ କୁମରେ। କଶ୍ୟପ ପୂର୍ଣ୍ଣିମାନ ଦୁଇ ଶୁଚି ସୁନ୍ଦର ବେନି ଭାଇ। ଏବେନି ଭାଇଙ୍କର ବଂଶ ଜଗତେ ଅନେକ ପ୍ରକାଶ। ବିରଜ ପୂର୍ଣ୍ଣିମାର ସୁତ ଅପର ବିଶ୍ୱ ବିଦିତ। ତା ଦେବକୁଲ୍ୟା ନାମେ କନ୍ୟା ପରେ ଯେ ଗଙ୍ଗା ନାମେ ଧନ୍ୟା। ଅତ୍ରିର ଅନସୂୟା ନାରୀ ଅତି ସୁନ୍ଦରୀ ସୁକୁମାରୀ। ତାହାର ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ଦତ୍ତ ଦୁର୍ବାସା ସୋମ ତିନି ଦେବଙ୍କ ଅଂଶ ଘେନି। ବିଦୁର ଉବାଚ ଅତ୍ରିର ପତ୍ନୀ ଗର୍ଭଗତେ। ତ୍ରିଦେବ ଜନ୍ମିଲେ କେମନ୍ତେ। ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରେ ସୃଷ୍ଟି ପାଳନ ଅନ୍ତକାରୀ। କି ହେତୁ କି କର୍ମ ବିଚାରି କିମ୍ପା ଜନ୍ମିଲେ ଦେହ ଧରି। ଏ କଥା ସଂଶୟ ତମତେ ଭୌମୁନି କହ ଶୁଦ୍ଧ ଚିତ୍ତେ। ମୈତ୍ରେୟ ଉବାଚ ଶୁଣ ବିଦୁର ତୁ ସମନ। ଅତ୍ରି ଯେ ବ୍ରହ୍ମାର ନନ୍ଦନ। ସ୍ୱଭାବେ ବ୍ରହ୍ମ ଜ୍ଞାନୀ ବର। ବ୍ରହ୍ମା ବୋଇଲେ ତପ କର। ଯେତକେ ଯେବା ଦେବ ସେବି ତାର ପ୍ରସନ୍ନେ ଫଳ ଲଭି। ଏମନ୍ତେ ପିତା ବାକ୍ୟ ମାନି ଧର୍ମ ପତ୍ନୀକୁ ସଙ୍ଗେ ଘେନି। ସେ ପତିବ୍ରତା ଅନସୂୟା ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମିଳିଲେ ରକ୍ଷକୁଳା ଚଳେ। ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ଅତୁଲ୍ୟ। ଦିବ୍ୟ ସୁସଞ୍ଚ ପନ୍ତି ପନ୍ତି ମନମୋହନ ବୃକ୍ଷେ ଛନ୍ତି। ଚନ୍ଦନ ଚମ୍ପକ ଅଶୋକ ପାରିଜାତକ କୁରୁମକ। ନିର୍ବିନ୍ଧ୍ୟା ନାମେ ନଦୀ ବହେ ସ୍ନାନେ ସକଳ ପାପ ଦହେ। ସେ ବନେ ପଶିବେନି ଜନେ ତପ ସମାଧି ଯୋଗ ଧ୍ୟାନେ। ମନକୁ ଧରି ଆତ୍ମା ବଳେ ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ ଊର୍ଦ୍ଧ୍ୱ ବଦନେ ଶୂନ୍ୟେ ଧ୍ୟାଇ। ସତେବ ରସ ଯୋଗ ଧ୍ୟାନେ ବଞ୍ଚିଲେ ପବନ ଅସନେ। ନିଶ୍ଚଳ ଯୋଗ ଧ୍ୟାନେ ଚିତେ ମନ୍ଦ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନ ନାଶ କର। ଅନାଦି ପରମ କାରଣ ଦୁର୍ଲଭ ଯାହାର ଚରଣ। ଆତ୍ମାର ସନ୍ତତି କାରଣେ ଶରଣ ଗଲୁ ତା ଚରଣେ। ଏମନ୍ତ ଯୋଗ ଚିତେ ଚିନ୍ତି ହରି ହୁଆନ ନ ଜାଣନ୍ତି। ସେ ହରି ଯେବେ ଦୟା କରେ ଜନ୍ମ ଲଭିଲେ ଆମ୍ଭ ଘରେ। ସଫଳ ଜୀବନ ଆମ୍ଭର ସେ ହରି ଶରଣ ସଦର। ହେମନ୍ତ ଶୀତେ ନିତ୍ୟ ଚିନ୍ତି ସେ ବନେ ତପସେ ସାଧନ୍ତି।
ঊর্ধ্ববদনে সে নিশ্চলে হেমন্তে গলা দীর্ঘ, ঊর্ধ্ববদনে সে নিশ্চল হেমন্তে গলা দীর্ঘকাଳ, ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଉପୁଜିଲା ଅନଳେ। ତେଜେ ତାପିଲା ତିନି ପୁର, ଦେଖି କମ୍ପିଲେ ସୁର ନର, ତକ୍ଷଣେ ପ୍ରଭୁ ନର ହରି ତିନି ଦେବଙ୍କ ରୂପ ଧରି। ବେଗେ ମିଳିଲେ ଶୂନ୍ୟ ପଥେ, ଗନ୍ଧର୍ବ ବିଦ୍ୟାଧର ଜୁତେ, ଉରଗ ସିଦ୍ଧ ମୁନି ବୃନ୍ଦେ, ଅପ୍ସରା ନୃତ୍ୟନ୍ତି ନାନନ୍ଦେ। ସୁସ୍ୱର ଯନ୍ତ୍ରେ ଗୀତ ଗାନ, ଯେଣେ ସନ୍ତୋଷ ଆତ୍ମା ମନ, ତପ ପ୍ରଭାବ ହୃଦେ ବହି, ଶ୍ରୀହରି ଯଶ ତୁଣ୍ଡେ ଗାଇ। ଦୁର୍ଗମ ବନ ତପସ୍ଥାନେ, ମିଳିଲେ ମୁନିଙ୍କ ଆଶ୍ରମେ, ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣେ, ଥିଲେ ଯେ କହି ଚରଣେ, ବେନି ଚରଣ ତଳେ ଥୋଇ, କପାଳେ ବେନି କର ଦେଇ। ହୃଦୟେ ପୁଲକିତ ଭାବ, ଯେଣୁ ଗୋବିନ୍ଦ ଅନୁରାଗ, ହରଷ ଅଶ୍ରୁଜଳ ନେତ୍ରେ, ପ୍ରଣାମ କରି ଦଣ୍ଡବତେ। ଉଠି ଚାହାଁ ହୋଇ ଶୂନ୍ୟ ମାର୍ଗେ, ତିନି ମୂରତି ଦେଖି ଆଗେ। ବୃଷଭ ପକ୍ଷୀରାଜ ଯାନେ, ପରମହଂସର ବିମାନେ, ତିନି ଦେବଙ୍କ ଚିହ୍ନ ଦେଖି, ନିର୍ମଳ କଲା ବେନି ଆଖି। ଦେଖ ଇଏ ବ୍ରହ୍ମା ବିଷ୍ଣୁ ହର, ନିଜ ଆୟୁଧ ଧରି କର। ପ୍ରସନ୍ନ ଦିଶେ ମୁଖ କାନ୍ତି, ଶୀତ ହାସ୍ୟ ଶୋଭା ପାନ୍ତି। ହେମନ୍ତ ଦେଖି ତିନି ମୁଖ, ମୁନି ଛାଡ଼ିଲେ ମନୁ ଦୁଃଖ। କଣ୍ଠ କୁଣ୍ଠିତ ଗଦ ଗଦେ, ପ୍ରଣାମ କରି ପଡ଼େ ପାଦେ। କର ଅଞ୍ଜଳି ଶିରେ ଦେଇ, ବୋଲୋଇ ତାଙ୍କ ମୁଖ ଚାହିଁ। ଅତ୍ରି ଉବାଚ ତୁମେ ଯେ ବ୍ରହ୍ମା ବିଷ୍ଣୁ ହର, ନମୋଇ ଚରଣେ ତୁମ୍ଭର। ସୃଷ୍ଟି ପାଳନ ସଂହାରଣେ, ତୁମ୍ଭର ଶରୀର ପ୍ରମାଣେ। ଭକ୍ତ ଜନଙ୍କ ପ୍ରୀତି ଯୋଗେ, ଶରୀର ବହ ଯୁଗେ ଯୁଗେ। ମୁଁ ଧ୍ୟାନ କଲି ଯାହା ରୂପ, କହ ହେ ମତେ ତା ସ୍ୱରୂପ। ସନ୍ତାନ ପାଇଁ ଭଗବାନ, ତବେ ମୁଁ କଲି ଆରାଧନ। ଏବେ ତ୍ରିତୟ ରୂପ ଧରି, ତୁମ୍ଭେ ବିଜୟ ମୋର ପୁରୀ। ଏ ବଡ଼ ବିଚିତ୍ର ମଣଇ, ସଂଶୟ ଫେଡ଼ ଦୟା ବହି। ମୈତ୍ରେୟ ଉବାଚ ହେମନ୍ତ ଅତ୍ରି ବାକ୍ୟ ଶୁଣି, ବିଷ୍ଣୁ ଶଙ୍କର କୁଶ ପାଣି। କହନ୍ତି ଅତ୍ରି ମୁଖ ଚାହିଁ, ଭୋମୁନି ଭାଗ୍ୟବନ୍ତ ତୁହି। ତୋହର ପ୍ରାୟ ତପ ଘୋରେ, ତପସ୍ୱୀ ନାହିଁ ଏ ସଂସାରେ। ପତ୍ନୀ ସହିତେ ଦୁଃଖ ସହି, ତପ ଯେ କଲୁ ବନେ ରହି। ଚିତେ ତୁ କଳ୍ପି ଅଛୁ ଯାହା, ତୋତେ ପ୍ରାପତ ହେଉ ତାହା। ତେଣୁ ଆମ୍ଭର ତୋତେ ଦୟା, ତପେ ଦଗଧ କଲୁ କାୟା। ଯାହାକୁ ଧ୍ୟାନ କରୁ ତୁହି, ସେ ଆମ୍ଭେ ତିନି ଏକ ହୋଇ। ମନେ ତୁ ସଂଶୟ ନ କର, ହୋଇବୁ ତୋହର କୁମ୍ଭର। ତୋହର ଯଶ ଏ ଜଗତେ, ନିଶ୍ଚଳ ରହିବ ଯେମନ୍ତେ। କରିବୁ ସତ୍ୟ ଏ ବଚନ, କହି ହୋଇଲେ ଅନ୍ତର୍ଧ୍ୟାନ। ନିଜ ଭୁବନେ ଗଲେ ଦେବେ, ଶୁଣ ବିଦୁର କହୁଁ ଏବେ। ସେ ଅତ୍ରି ପତ୍ନୀ ଗର୍ଭ ଭାବେ, ଜନ୍ମ ହୋଇଲେ ତିନି ଦେବେ। ନୟନ ମଧୁ ସମଜାତ, ଉଦରୁ ଦତ୍ତ ଯେ ସମ୍ଭୂତ। ଦୁର୍ବାସା ଧୂର୍ଜଟିର ଅଂଶେ, ଜନ୍ମ ହୋଇଲେ ପୃଷ୍ଠ ଦେଶେ। ତପ ପ୍ରଭାବର ଏ ଗୁଣ, ଏବେ ଅଙ୍ଗିରା ବଂଶ ଶୁଣ। ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ, ତାର ସଙ୍ଗମେ ପ୍ରଜାପତି। ଚାରି କୁମାରୀ ଜନ୍ମ କଲା, ସୁନ୍ଦର ରୂପ ଗୁଣଶୀଳା। ତୁଳନା ନାହିଁ ଅନୁପମ, ଶୁଣ ହଉ ତାହାଙ୍କର ନାମ। ପ୍ରଥମ କନ୍ୟା ସିନିବାଲି, ଅପରେ କୁହୁରା କାବାଲି।
ଚତୁର୍ଥ କନ୍ୟା ଅନୁମତି, ଏମନ୍ତେ କନ୍ୟାଙ୍କର ଖ୍ୟାତି। ଅପରେ ବେନି ପୁତ୍ର ଜାତ, ଉତଥ୍ୟ ବୃହସ୍ପତି ଖ୍ୟାତ। ଈଶ୍ୱରୋଚିଷ ମନ୍ୱନ୍ତରେ, ଗୁଣେ ବିଖ୍ୟାତ ତିନି ପୁରେ। ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ, ପୁଲସ୍ତ୍ୟ ବଂଶ ଏବେ ଶୁଣ। ଅଗସ୍ତ୍ୟ ହବିର୍ଭୂଦରେ, ଜନ୍ମିଲେ ପୁଲସ୍ତ୍ୟ ବୀର୍ଯ୍ୟରେ। ଏ ଅନ୍ୟ ଜନ୍ମରେ କଠୋରୀ, ଏ ଅନ୍ୟ ଜନ୍ମରେ ଜଠର। ଅଗ୍ନିରେ ଖ୍ୟାତ ତିନି ପୁର, ବିଶ୍ରବା ନାମେ ୟାର ସୁତ। ଯା ଯଶ ତିନି ପୁରେ ଖ୍ୟାତ। ୟା ପତ୍ନୀ ନାମ ଇଳବିଳା, ଦୁର୍ଜୟ ପୁତ୍ର ପ୍ରସବିଲା। କୁରୂପ ଦେଖି ତା ଶରୀର, ତା ନାମ କଳ୍ପିଲା କୁବେର। ପୁଣି ବିଶ୍ରବା ତେଜ ଘେନି, କେଶନୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭକର୍ଣ୍ଣ ନାମ, ତେଜେ ତ୍ରୈଲୋକ୍ୟ ନାହିଁ ସମ। ଜନ୍ମ ହୋଇଲେ ବିଭୀଷଣ, ବିଷ୍ଣୁ ଭକତ ମହାଜନ। ପୁଲହ ବଂଶ ଏବେ ଶୁଣ, କହିବା ତାହାଙ୍କର ଗୁଣ। ପୁଲହ ଭାର୍ଯ୍ୟା ଗତି ଗର୍ଭେ, ତିନି ବାଳକ ଜନ୍ମ ଲୋଭେ। କିଏ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମ ଶ୍ରେଷ୍ଠ, ଦ୍ୱିତୀୟ ବରିୟାନ ଶିଷ୍ଟ। ସହିଷ୍ଣୁ ତୃତୀୟ ପ୍ରକାଶ, ଏବେ ତୁ ଶୁଣ କ୍ରତୁ ବଂଶ। କ୍ରତୁର ପତ୍ନୀ କ୍ରିୟା ନାମ, ତା ପୁତ୍ର ଶୁଣ ପୁଣ୍ୟଧାମ। ଷଷ୍ଠୀ ସହସ୍ର ବାଳଖିଲ୍ୟା ସେ, ତା ଗର୍ଭେ ପୁତ୍ର ପୂଜିଲା। କିଏ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟ ବିରାଜନ୍ତି। ଶୁଣ କହିବା ବିଷ୍ଣୁ ଭାବେ, ବଶିଷ୍ଠ ବୀର୍ଯ୍ୟେ ଉର୍ଜା ଗର୍ଭେ। ନିର୍ମଳ ଗୁଣେ ସପ୍ତ ଋଷି, ମନୁ ଅନ୍ତରେ ଯାହା ଘୋଷି। ଶୁଣ ବିଦୁର ମନ ସୁଖେ, ତାହାଙ୍କ ନାମ କହୁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରୁଚି, ବିରଜା ମିତ୍ର ବେନି ବଶ୍ଚି। ଉଲ୍ଲୁଣ ବସୁଭୃତ ଜାନ, ଦ୍ୟୁମାନ ଶକ୍ତି ଆଦି ଅନ୍ୟ। ଚିତିର ବଂଶ ଏବେ କହି, ଶୁଣ ବିଦୁର ମନ ଦେଇ। ଚିତି ଯେ ଅଥର୍ବଣ ପତ୍ନୀ, ତା ଗର୍ଭେ ଏକ ପୁତ୍ର ଜନ୍ମେ। ଦଧିଚି ନାମେ ମହାଧୀର, ତା ଅନ୍ୟ ନାମ ଅଶ୍ୱଶିର। କେ କହି ପାରେ ତାଙ୍କ ଗୁଣ, ଏବେ ତୁ ଭୃଗୁ ବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ, ତିନି ଅପତ୍ୟ ଜନ୍ମ ଲୋଭେ। ଧାତା ବିଧାତା ବେନି ସୁତ, କନ୍ୟା ହେ କମଳା ସମ୍ଭୂତ। କମଳା ବିଷ୍ଣୁଙ୍କୁ ବରିଲା, ସେ ଅନୁରୂପ ପତି କଲା। ଧାତା ବିଧାତା ବେନି ବାଳେ, ସୁନ୍ଦର ରୂପ ବାଳ କାଳେ। ମେରୁରୁ ଶିର ଯେ ଦୁହିତାୟ, ତିନି ଅତି ସମ୍ଭୂତା। ଏବେନି କନ୍ୟା ବେନି ଭାଇ, ବିଭା ହୋଇଲେ ଭାବ ବହି। ସେବେନି କନ୍ୟା ଗର୍ଭଗତେ, ଜନ୍ମ ଲଭିଲେ ବେନି ସୁତେ। ମୃକଣ୍ଡ ପ୍ରାଣ ତାଙ୍କ ନାମ, ସୁନ୍ଦରେ ସମ ନୁହେଁ କାମ। ମୃକଣ୍ଡ ସୁତ ମାର୍କଣ୍ଡେୟ, ପ୍ରାଣର ଏକୋଇ ତନୟ। ତା ନାମ ବେଦ ଶିରା ହୋଏ, ମୁନିଙ୍କ ମଧ୍ୟେ ମହାଶୟ। ଭୃଗୁର କବି ନାମେ ପୁତ୍ର, ଉଶନା ମୁନି ତାର ସୁତ। ଏ ସର୍ବ ମୁନି ମହାଜନ, ସ୍ୱଭାବେ ତ୍ରୈଲୋକ୍ୟ ଭାବନ। ଏମନ୍ତେ କର୍ଦ୍ଦମ ଦୁହିତି, କହିଲି ମୁନି ବଂଶ ଖ୍ୟାତି। ଶ୍ରଦ୍ଧାଏ ଶୁଣନ୍ତି ଯେ ନରେ, ଜ୍ଞାନ ଅଜ୍ଞାନ ପାପ ହରେ। ଯେ ସ୍ୱୟଂଭୁବ ମନୁ ସୁତା, ପ୍ରସୂତି ନାମେ ପତିବ୍ରତା। ତାହାର ପତି ଶୁଦ୍ଧ ମତି, ଯା ନାମ ଦକ୍ଷ ପ୍ରଜାପତି। ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ, ଷୋଡ଼ଶ କନ୍ୟା ସେ ପ୍ରସବେ।
জন্মিলে নারী সুলোচনী, রূপে ত্রিভুবন মোহিনী। ধর্মকু ত্রয়োদশ নারী, ଦେଲା ସେ ଅଳଙ୍କାର ଭରି। ଅଗ୍ନିକି ଏକ କନ୍ୟା ଦେଲା, ପିତୃପୁରୁଷେ ଏକ ବାଳା। ଅପରେ ସତୀ ନାମେ କନ୍ୟା, ସୁଶୀଳା ପତିବ୍ରତା ଧନ୍ୟା। ଭବଙ୍କୁ କଲେ ସମ୍ପ୍ରଦାନ, ଜନମ ଭବ ବିନାଶନ। ବିଦୁର ହୋଇ ଶୁଦ୍ଧ ମନ, ଧର୍ମ ପତ୍ନୀଙ୍କ ନାମ ଶୁଣ। ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି, ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି। ତିତିକ୍ଷା ଲଜ୍ଜା ବୁଦ୍ଧି ମେଧା, ମୂର୍ତ୍ତି ସହିତେ ଯେ ପ୍ରସିଦ୍ଧା। ଏ ତ୍ରୟୋଦଶ ଧର୍ମ ନାରୀ, ଦକ୍ଷ ସୁମନେ ବିବାହ କରି। ଶ୍ରଦ୍ଧାର ସୁତ ସତ୍ୟ ଖ୍ୟାତ, ପ୍ରସାଦ ମୈତ୍ରୀ ତହୁଁ ଜାତ। ଦୟାର ସୁତ ଯେ ଅଭୟ, ସୁଖ ଯେ ଶାନ୍ତିର ତନୟ। ହର୍ଷକୁ ପ୍ରସବିଲା ତୁଷ୍ଟି, ଗର୍ବ ପ୍ରସବ କଲା ପୁଷ୍ଟି। କ୍ରିୟାର ତହୁଁ ଯୋଗ ହୋଇ, ଉନ୍ନତି ଦର୍ପ ପ୍ରସବଇ। ତିତିକ୍ଷା ତହୁଁ କ୍ଷମ ହେଲା, ଲଜ୍ଜା ବିନୟ ଜାତ କଲା। ବୁଦ୍ଧିର ପୁତ୍ର ଅର୍ଥ ପୂର୍ଣ୍ଣ, ମେଧାର ତନୟ ସ୍ମରଣ। ମୂର୍ତ୍ତିର ସୁତ ଏବେ କହି, ଆଶ୍ରିତ ସର୍ବଗୁଣ ଯହିଁ। ଶିବେନି ନର ନାରାୟଣ, ତାହାଙ୍କ ଜନ୍ମ କର୍ମ ଶୁଣ। ଏ ମୂର୍ତ୍ତି ପୁତ୍ର ଜନ୍ମ ଦିନେ, ଆନନ୍ଦ ଏ ତିନି ଭୁବନେ। ଦିଗ ପବନ ଗିରି ନଦୀ, ଆନନ୍ଦେ ଉଛୁଳେ ଜଳଧି। ଆକାଶ ପୁରେ ତୁର୍ଯ୍ୟ ଘୋଷେ, ନିର୍ମେଘେ କୁସୁମ ବରଷେ। ସକଳ ମୁନି ସ୍ତୁତି କଲେ, ଅପ୍ସରା ମାନେ ନୃତ୍ୟ ଭଳେ। ଗନ୍ଧର୍ବ କିନ୍ନର ଆନନ୍ଦେ, ଗାଇଲେ ବିଦ୍ୟାଧର ବୃନ୍ଦେ। ସକଳ ଗ୍ରହେ ଅନୁକୂଳ ଉତ୍ସବ ପରମ ମଙ୍ଗଳ। ହରଷେ ହର ପଦ୍ମ ଯୋନି ସଙ୍ଗେ, ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ, ଆନନ୍ଦ ମନେ ସର୍ବଜନେ। ଦେବାଉଛୁ ଯେ ନିଜ ମାୟା ଗୁଣେ ହରି। ବିଶ୍ୱ ସଂସାରେ ଦେହ ଧରି, ବିଶ୍ୱ ପାଳନ କ୍ଷେମ ଅର୍ଥେ। ଭାରତ ଭୂମି ମଧ୍ୟ ଗତେ, ଧର୍ମର ଗୃହେ ଅବତରି। ପ୍ରକଟ ଋଷି ରୂପ ଧରି, ତପ ଆଚରେ ଜନହିତେ। ସେ ହରି ଚରଣେ ନମସ୍ତେ। ଯେ ହରି ସୃଷ୍ଟି ସ୍ଥିତି ଅର୍ଥେ, ଆମଙ୍କୁ ସର୍ଜଇ ଯେ ସତ୍ୱେ। ସର୍ବରକ୍ଷଣ ଅର୍ଥେ ହରି, ଆତ୍ମାକୁ ବେନି ରୂପେ କରି। ପରିପାଳନ ତପ ବଳେ, ଆସନ ଧରଣୀ ମଣ୍ଡଳେ। ଶ୍ରୀନିକେତନ ଜିଣି ନେତ୍ର, କିଞ୍ଚିତ ଈକ୍ଷଣେ ପବିତ୍ର। ଯେ ପ୍ରାଣୀ ତାକୁ ଆଶ୍ରେ କରେ, ସଂସାର ବନ୍ଧୁ ସୁଖେ ତରେ। ସେବେନି ରୂପେ ବିଷ୍ଣୁ ଅଂଶେ, ଜନ୍ମ ଲଭିଲେ ଧର୍ମ ବଂଶେ। ହେମନ୍ତ ସୁର ଗଣେ କହି, ସ୍ତୁତି କରନ୍ତି ମୁଖ ଚାହିଁ। ସେ ଦେବ ସ୍ତୁତି ପୂଜା ଘେନି, ସେ ନର ନାରାୟଣ ବେନି। ତପେ ଜଗତ ଜନହିତେ, ସେ ଗନ୍ଧ ମାର୍ଦ୍ଦନ ପର୍ବତେ। ମିଳିଲେ ଶୁଭ ଲଗ୍ନ ବେଳେ, ଭାରତ ଭୂମି ସୁମଙ୍ଗଳେ। ଭୂମିର ଭାର ନିବାରଣେ, ଜଗତ ପରମ କାରଣେ। ସମ୍ଭୂତ ଯଦୁକୁରୁ ବଂଶେ, କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ।
ଅଗ୍ନିର ସ୍ୱାହା ନାମେ ନାରୀ ତିନି କୁମର ତାତ ଜାତ କରି ପାବକ ପବମାନ ସୂଚି ଘୃତ ଭୋଜନେ ତାଙ୍କ ରୁଚି। ଏ ତିନି ବିଚ୍ଛେ ଅଗ୍ନିଗୋଳେ ଜନ୍ମିଲେ ସଂସାର ଧାରଣେ 45 ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗ ମୋହି। ସେ ପୁଣି ପିତୃପିତାମହ ସଙ୍ଗତେ 49 ଦେହ ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ବୈତାନିକ ରଙ୍ଗେ। ଯେ ବ୍ରହ୍ମବାଦୀ ବିପ୍ରଗଣେ ଶେଷ ଯଜ୍ଞ ମନ୍ତ୍ର ଉଚ୍ଚାରଣେ ଅଗ୍ନି କି କରନ୍ତି ହବନ ପିତୃଙ୍କ ନାମ ଏବେ ଶୁଣ। ଅନଳ ସ୍ୱାତ ବହିର୍ଷଦ ସୌମ୍ୟ ଆଜବ ଆଦି ଭେଦ ସାଗ୍ନିକ ନିରଗ୍ନିକ ଦୁଇ ଏହାଙ୍କ ପତ୍ନୀ ସ୍ୱଧା ହୋଇ। ତାର ଉଦରେ କନ୍ୟା ବେନି ଜନ୍ମିଲେ ପିତୃରୂପ ଘେନି। ଯା ନାମ ବାୟୁନାଧାରିଣୀ ସ୍ୱଭାବେ ସେ ବ୍ରହ୍ମବାଦିନୀ। ଏ ଅନ୍ତେ ଦକ୍ଷ ପ୍ରଜାପତି ତାର ଦୁହିତା ନାମ ସତୀ। ଈଶ୍ୱର ପତ୍ନୀ ସେ ସ୍ୱଭାବେ ତାର ଚରିତ ଶୁଣ ଏବେ। ଆତ୍ମସଦୃଶ ପୁତ୍ର ଗର୍ଭେ ସେ ସତୀ କେବେ ନ ଲଭେ। ପିତା ଅବଜ୍ଞା ସ୍ୱାମୀ ତୁଲେ ଚିତେ ସେ ନ ସହିଲା ଭଲେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କୋପ ବହି। ଦେବଙ୍କ ମଧ୍ୟ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦୋ ନାମ ପ୍ରଥମୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍।